ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବି କରି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଥିବା ବେଳେ ତାକୁ ସମର୍ଥନ ଜଣାଇଛନ୍ତି ଧର୍ମଗଡ଼ ଉପଖଣ୍ଡର ସାମ୍ବାଦିକ ସଂଘ। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟର ସ୍ୱାସ୍ଥ୍ୟସେବା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, କାହିଁକିନା ଅନୁମୋଦିତ ଡାକ୍ତର ଓ ଷ୍ଟାଫ୍ଙ୍କ ଅଭାବ ଯୋଗୁଁ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହି ଡାକ୍ତରଖାନା ଉପରେ ଧର୍ମଗଡ଼ ଉପଖଣ୍ଡର 6ଟି ବ୍ଲକ ସମେତ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଜନସାଧାରଣମାନେ ଏହା ଉପରେ ମଧ୍ୟ ନିର୍ଭର କରିଥାନ୍ତି, କିନ୍ତୁ ଏଠାରେ ଆବଶ୍ୟକ ମୁତାବକ ଡାକ୍ତର ଅଭାବ ଯୋଗୁଁ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ଦୀର୍ଘ ଦିନ ହେବ ଖାଲି ପଡ଼ିଥିବା କର୍ମଚାରୀ ପୂରଣ ପାଇଁ ସରକାରଙ୍କୁ ଜଣାଉଥିଲେ ମଧ୍ୟ ଏଠାରେ କୌଣସି ସୁଫଳ ମିଳିନାହିଁ। ତେଣୁ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି, ଯାହାକି ମଙ୍ଗଳବାର ଦିନ ଆନ୍ଦୋଳନର ଦ୍ୱିତୀୟ ଦିନରେ ଧର୍ମଗଡ଼ ଉପଖଣ୍ଡ ସାମ୍ବାଦିକ ସଂଗଠନ ଓ ବାଣିଜ୍ୟ ସଂଘର ସଦସ୍ୟମାନେ ଧାରଣାସ୍ଥଳରେ ପହଞ୍ଚି ସେମାନଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଏହିପରି ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଧର୍ମଗଡ଼ର ଯେଉଁ ଜେନୁଇନ୍ ଡିମାଣ୍ଡ ଅଛି, ହସ୍ପିଟାଲରେ ଯେନ୍ ପଦପଦବୀର ଖାଲି ଅଛି, ତୁରନ୍ତ ଆପଣ ତାକୁ ଫିଲଅପ୍ କରନ୍, ନହେଲେ ଆଗାମୀ ଦିନରେ ଏ ଧର୍ମଗଡ଼ିଆମାନଙ୍କର ଲଢ଼େଇ ରାଜ ରାସ୍ତାରେ ଲଢ଼େଇ ଆରମ୍ଭ ହେବ। ଆଉ ସେଥିର୍ଲାଗି ଆପଣମାନେ ଏଠାରୁ ସଜାଗ ରୁହନ୍। ଆଜି ଯୁବ କଂଗ୍ରେସ ଡାକରା ଦେଇଛେ, ବିଭିନ୍ନ ସଂଗଠନ ସମର୍ଥନ ଦେଇଛେ, ଆସନ୍ତା ଗୁରୁବାର ଦିନ ଆମେ ଧର୍ମଗଡ଼କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରମୁ। ଆଉ ଏଇ ଧର୍ମଗଡ଼ ବନ୍ଦରେ ସମ୍ପୂର୍ଣ୍ଣ ଭାବରେ ଧର୍ମଗଡ଼ ଅଞ୍ଚଳବାସୀଙ୍କର ସମର୍ଥନ ଅଛେ। ଏଣୁ ପ୍ରଶାସନକେ ମୁଇଁ ତାଗିଦ କରବା ଲାଗି ଚାହୁଁଛେ, ଯଥାଶୀଘ୍ର ଆପଣ ଆମର ପ୍ରତି, ଆମର ଅଞ୍ଚଳ ପ୍ରତି ଯେନ୍ ମୌଳିକ ସୁବିଧା ଆମେ ପାଇବାର କଥା ଡାକ୍ତର ନିଯୁକ୍ତି ପ୍ରଦାନ କରନ୍, ନହେଲେ ଯେନ୍ ଭୟ ଭୟ ପରିସ୍ଥିତି ହେବା ତାର ଲାଗି ଆପଣ ଦାୟୀ ରହିବେ ବୋଲିକରି ଆପଣଙ୍କର ମାଧ୍ୟମରେ ଅପିଲ କରୁଛି। କଂଗ୍ରେସର ଭାଇମାନେ ଯେନ୍ ଧାରଣା ଦେଇଛନ୍, ତାଙ୍କେ ସମର୍ଥନ ଜଣାବା ଲାଗି ଧର୍ମଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ, ବ୍ୟବସାୟୀ ସଂଘ ସମର୍ଥନ କରୁ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।